ରାଜ୍ୟ ସାରା ମକର ମହକ, ଆଉ ମକର ଚାଉଳ ବିନା ମକର ସଂକ୍ରାନ୍ତି ଅଧୁରା। ଏଠି ଦେଖନ୍ତୁ କଟା ଚାଲିଛି ଆଖୁ, କନ୍ଦମୂଳ ଆଉ ଚିନି ଆଳୁ। ସେପଟେ ଚାଲିଛି ଚୂଡ଼ାରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଶାଇବା। ଏହି ଭୋଗ କେବଳ ଆଜି ଗୋଟିଏ ଦିନ ହିଁ ତିଆରି ହୋଇଥାଏ, ଆଉ ଏହାକୁ କୁହନ୍ତି ମକର ଚାଉଳ। ମକର ଚାଉଳ ଭିନ୍ନ ଏକ ପରମ୍ପରା। ଉଦଳା ହନୁମାନ ମନ୍ଦିରରେ ଚାଲିଛି ମକର ଚାଉଳ ତିଆରି। ମକର ଚାଉଳ ଏହିଭଳି ଭାବେ ପ୍ରସ୍ତୁତ ହୋଇଥାଏ। ଚୂଡ଼ାକୁ ଧୋଇ ସଫା କରାଯିବା ପରେ ସେଥିରେ ପଡ଼ିଥାଏ କ୍ଷୀର, ଗୁଡ଼, ଆଖୁ, ଚେରି, ଖଜୁରୀ, କାଜୁ କିସମିସ, ଅଦା, କନ୍ଦମୂଳ ଆଉ ଚିନି ଆଳୁ। ଏହା ସହିତ ଏହି ମକର ଚାଉଳର ସ୍ୱତନ୍ତ୍ରତା ହେଉଛି ଏଥିରେ ପଡ଼ିଥାଏ ତିଳଉ, ଯାହାକି କେବଳ ମକର ସମୟରେ ହିଁ ଉପଲବ୍ଧ ହୋଇଥାଏ। ମକର ଚାଉଳ ତିଆରି ହେବା ପରେ ତାହାକୁ ସାଧାରଣ ଭକ୍ତଙ୍କୁ ବଣ୍ଟାଯିବା ସହିତ ନିକଟରେ ଥିବା କାରାଗାରରେ କଏଦୀମାନଙ୍କୁ ତାହା ପ୍ରଦାନ କରାଯାଏ। ମକର ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଚିନି ଆଳୁ ସବୁ ପଡ଼ିକି, ଅରୁଆ ଚାଉଳ ପଡ଼ିକି ମକର ପ୍ରସ୍ତୁତି ହେଲା, ଏବଂ ପ୍ରସ୍ତୁତ ହେଇସାରିଲା ପରେ ମନ୍ଦିରରେ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ଜେଲଖାନାକୁ ଯିବ, ଜେଲ୍ମାନେ ଯେଉଁମାନେ ଅଛନ୍ତି ଭାଇମାନେ ତାଙ୍କୁ ଦିଆଯିବ। ମୟୂରଭଞ୍ଜରେ ମକର ମାନେ ବଡ଼ ପର୍ବ, ତେଣୁ ଚାଉଳ, ମକର ଚାଉଳ ମାନେ ନିହାତି ହେବା ଦରକାର, ଘରେ ଘରେ ସେଇଟା ପ୍ରସିଦ୍ଧ। ମକର ଚାଉଳ ପ୍ରତିବର୍ଷ ତିଆରି ହୁଏ ଏଠି, ଏବଂ ଲୋକମାନଙ୍କୁ ସେଇଟା ବଣ୍ଟାଯାଏ। କାକୁଡ଼ି, ଚୁଡ଼ା, ଗୁଡ଼, ନଡ଼ିଆ, ଆଖୁ, ତାପରେ କନ୍ଦମୂଳ, ଚିନି ଆଳୁ ଏସବୁ ମିଶିକି, ଆଉ ଅଦା, ଏମିତି ପଡ଼ିକି ସ୍ୱାଦିଷ୍ଟ କରିକି ଦିଆଯାଏ ଲୋକମାନଙ୍କୁ। ମକର ଦିନ ଏହି ମକର ଚାଉଳର ଭୂମିକା ଅତି ଭିନ୍ନ। ମକର ଏବଂ ମକର ଚାଉଳ ପରସ୍ପର ସହିତ ଜଡ଼ିତ ଥିବା ବେଳେ ଅନେକ ଆଜି ବି ଏହି ମକର ଚାଉଳ ତିଆରିର ମହତ୍ତ୍ୱଠାରୁ ଅନେକ ଦୂରରେ। ଦେଖନ୍ତୁ, ମକର ଆଜକୁ ଆମେ ଆଜମୁଁ ଦେଖି ଆସୁଛୁ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ପାଳନ କରାଯାଇଛି। ଜଗନ୍ନାଥ ସଂସ୍କୃତି ମଧ୍ୟ ଓଡ଼ିଶାରେ ଚାଲିଛି। ତେଣୁ ସକାଳୁ ଉଠି ଆମର ଯେଉଁଟାକି ପୂର୍ବରୁ ପରମ୍ପରା ଥିଲା, ଆମେ ତା ଆଗ ଦିନ ଉଠି ମକର ଗୋଟେ ପୋଲା କରୁ, ଏବଂ ସେ ପୋଲାଟିକୁ ମଧ୍ୟ ଅନ୍ଧାରୁ ଉଠି, ବହୁତ ଶୀତ ଥାଏ ସେଥିରେ, ବର୍ତ୍ତମାନ ଅବଶ୍ୟ ସେହି ଶୀତ ନାହିଁ, ସେ ଶୀତ ଜାଡ଼ରୁ ଆମେ ପାଣିରେ ବୁଡ଼ି ତାପରେ ସେ ମକର ପୋଲା ଲଗେଇ ନିଆଁ ଲଗେଇ ଏବଂ ସେ ନିଆଁ ପହଁକି ଆସୁ। ଏହିସାରେ ଆମେ ପାଳନ କରୁ, ଏବଂ ମୟୂରଭଞ୍ଜର ପ୍ରାୟ 4 ଦିନ ଆଗରୁ ମକର ପର୍ବ ପାଳନ କରାହେଉଥିଲା। ଏ ଜଡ଼ିତ ହେଲା ମକର ଚାଉଳକୁ ସାଧାରଣତଃ ଠାକୁରଙ୍କ ପାଖରେ ତିଳଉ ଏବଂ ମକର ଚାଉଳ ଲଗେଇ ଚୁଡ଼ା ପୂଜା କରାଯାଏ। ତେବେ ସବୁ ପରେ ମକର ସଂକ୍ରାନ୍ତିରେ ମକର ଚାଉଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ମକରରେ ଏହାର ମହକ କିଛି ଅଲଗା। ତେଣୁ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମକର ଚାଉଳର ହାର୍ଦ୍ଦିକ ଶୁଭେଚ୍ଛା। ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।